ନମସ୍କାର, ଆପଣମାନଙ୍କୁ ଆମର ଏ ଚ୍ୟାନେଲରେ ସ୍ୱାଗତ। ଆଜି ରହିଛି ରାମାୟଣର କିଛି ପ୍ରଶ୍ନ। ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ରାବଣ ପୂର୍ବରୁ ଲଙ୍କାରେ କିଏ ଶାସନ କରୁଥିଲେ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ରାବଣ ପୂର୍ବରୁ ଲଙ୍କାରେ କିଏ ଶାସନ କରୁଥିଲେ? ଏହାର ଉତ୍ତର ହେଉଛି କୁବେର। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କର ପିତାଙ୍କ ନାମ କ'ଣ ଥିଲା? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ହନୁମାନଙ୍କର ପିତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି କେଶରୀ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ହନୁମାନଙ୍କୁ କେଶରୀ ନନ୍ଦନ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାବଣର ଅନ୍ତିମ ସଂସ୍କାର କିଏ କରିଥିଲେ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ରାବଣର ଅନ୍ତିମ ସଂସ୍କାର କିଏ କରିଥିଲେ? ଏହାର ଉତ୍ତର ହେଉଛି ବିଭୀଷଣ। ପରବର୍ତ୍ତୀ ପ୍ରଶ୍ନ, ପୁରୀରେ ଅବସ୍ଥିତ ମାଉସୀ ମା ମନ୍ଦିରରେ କେଉଁ ଦେବୀ ପୂଜା ପାଇଥାନ୍ତି? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ପୁରୀରେ ଅବସ୍ଥିତ ମାଉସୀ ମା ମନ୍ଦିରରେ କେଉଁ ଦେବୀ ପୂଜା ପାଇଥାନ୍ତି? ଏହାର ଉତ୍ତର ହେଉଛି ଦେବୀ ଅର୍ଦ୍ଧସୁସିନୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷି ରାମଚନ୍ଦ୍ରଙ୍କୁ ବନବାସ ନ ପଠାଇବା ପାଇଁ ଚେଷ୍ଟା କରିଥିଲେ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ଋଷି ରାମଚନ୍ଦ୍ରଙ୍କୁ ବନବାସ ନ ପଠାଇବା ପାଇଁ ଚେଷ୍ଟା କରିଥିଲେ? ଏହାର ଉତ୍ତର ହେଉଛି ଜାବାଳି ଋଷି। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ମାୟା ମୃଗକୁ କିଏ ଚିହ୍ନି ପାରିଥିଲେ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ମାୟା ମୃଗକୁ କିଏ ଚିହ୍ନି ପାରିଥିଲେ? ଏହାର ଉତ୍ତର ହେଉଛି ଲକ୍ଷ୍ମଣ। ପରବର୍ତ୍ତୀ ପ୍ରଶ୍ନ, ରାବଣ କେଉଁ ଦେବତାଙ୍କୁ ପ୍ରାର୍ଥନା କରିଥିଲା? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ରାବଣ କେଉଁ ଦେବତାଙ୍କୁ ପ୍ରାର୍ଥନା କରିଥିଲା? ଏହାର ଉତ୍ତର ହେଉଛି ଶିବ।